ଗୋଟିଏ ଜଙ୍ଗଲ ମଧ୍ୟରେ ଏକ ଗୁରୁକୁଲଟିଏ ଥାଏ। ସେ ଗୁରୁକୁଲରେ ବହୁତ ଶିଷ୍ୟ ଥାନ୍ତି, ଶିକ୍ଷା ଅର୍ଜନ କରୁଥାନ୍ତି। ସେ ଗୁରୁକୁଲରେ ଗୋଟିଏ ସନ୍ନ୍ୟାସୀ ଗୁରୁ ଥାନ୍ତି। ତିନି ସେ ସभी ଶିଷ୍ୟଙ୍କୁ ନିଜ ନିଜ ହାତ ଦେଖାଇବାକୁ କହିଲେ। ସବୁ ଶିଷ୍ୟ ନିଜ ନିଜ ହାତ ସେ ଗୁରୁଙ୍କୁ ଦେଖାଇଲେ। ସଭିଙ୍କ ହାତ ଦେଖି ସାରିବା ପରେ ଗୋଟିଏ ଶିଷ୍ୟକୁ କହିଲେ କି ତୋର ହାତରେ ବିଦ୍ୟାର ଗାର ନାହିଁ, ତୁ ବିଦ୍ୱାନ ହୋଇପାରିବୁ ନାହିଁ। ଏହା ଠିକ୍ ହେବ କି ତୁ ତୋ ଘରକୁ ଚାଲିଯା। ସେ ଗୁରୁଜୀଙ୍କ କଥା ଶୁଣି ସେ ବିଦ୍ୟାର୍ଥୀ ବା ଶିଷ୍ୟ ଚୁପଚାପ ରହିଗଲା। ସେ ଶିଷ୍ୟ ସେଦିନ ରାତିରେ ତା ମୁଣାରୁ ଗୋଟିଏ କଟୁରୀ ବାହାର କରିଲା ଏବଂ ସେ ତା ନିଜ ହାତରେ ବିଦ୍ୟାର ଗାର ଟାଣିବାକୁ ଲାଗିଲା। ଯେମିତି ସେ ଗାର ଟାଣିଲା, ତା ହାତରେ ରକ୍ତ ବୋହିଗଲା ଏବଂ ହାତଟା ରକ୍ତରେ ଭିଜିଗଲା। ଯେମିତି ସକାଳ ହେଲା, ସେ ସିଧା ଯାଇ ସେ ଗୁରୁଜୀଙ୍କୁ ହାତ ଦେଖାଇ କହିଲା, ଗୁରୁଜୀ ଦେଖ, ବିଦ୍ୟାର ଗାର ଏମିତି ଥାଏ ନା। ମୁଁ ନିଜେ ବିଦ୍ୟାର ଗାର ଟାଣିଛି। ଏବେ ତ ଏଠାରେ ରହି ଶିକ୍ଷା ଗ୍ରହଣ କରିପାରିବି। ଏହା ଦେଖି ଗୁରୁଜୀଙ୍କ ମନ କୋହରେ ଫାଟିଗଲା ଏବଂ ସେ ଶିଷ୍ୟକୁ ସ୍ନେହ ଭରା ଆଲିଙ୍ଗନ କଲେ ଏବଂ କହିଲେ କି ତୋର ଇଚ୍ଛା ଶକ୍ତି ଆଗରେ ମୁଁ ହାର ମାନିଗଲି। ଦୃଢ଼ ସଂକଳ୍ପ ଏବଂ ପରିଶ୍ରମ ହାତର ରେଖାକୁ ବି ବଦଳାଇ ଦିଏ ଏବଂ ତୋତେ କେହି ବି ବିଦ୍ୱାନ ବନିବାରେ ଅଟକାଇ ପାରିବେ ନାହିଁ। ତ ବନ୍ଧୁଗଣ, ସେ ଶିଷ୍ୟ କିଏ ଥିଲେ କ'ଣ ଆପଣ ଜାଣିଛନ୍ତି? ସେ ଶିଷ୍ୟ ଥିଲେ ମହର୍ଷି ପାଣିନି, ଯିଏକି ବିଶ୍ୱ ପ୍ରସିଦ୍ଧ ବ୍ୟାକରଣ ଅଷ୍ଟାଧ୍ୟାୟୀର ରଚନା କରିଥିଲେ। ଏତେ ସମୟ ବିତିଯିବା ପରେ ବି ଆଜି ବି ବିଶ୍ୱର କୌଣସି ବି ଭାଷାର ଏମିତି ଉତ୍କୃଷ୍ଟ ଏବଂ ପୂର୍ଣ୍ଣ ବ୍ୟାକରଣ ଗ୍ରନ୍ଥ ରଚନା ହୋଇନାହିଁ। ଏ କାହାଣୀଠୁ ଏହା ଶିଖିବାକୁ ପାଇଲା କି ଲୋକ ଯାହା କୁହନ୍ତୁ କହିଦିଅନ୍ତୁ, ଆମେ ଜଣଙ୍କ ପରେ ଜଣକୁ ଗଲତ ସାବିତ କରି ଆଗକୁ ବଢ଼ିବା ଏବଂ ଆମ ପରିଶ୍ରମ ଇଚ୍ଛା ଶକ୍ତି ବଳରେ ଯାହା ଚାହିଁବା ତାହା ହାସିଲ କରିପାରିବା ଏବଂ ସେ କହୁଥିବା ବ୍ୟକ୍ତିକୁ ଦେଖାଇ ଦେବା କି ଆମେ ବି ଗୋଟିଏ ସଫଳ ଏବଂ ବିଦ୍ୱାନ ମଣିଷଟିଏ ବନିପାରିବା। କର୍ମ ଏମିତି କର ଯେମିତିକି ମରିବା ପରେ ବି ଲୋକ ହୃଦୟ ଭିତରୁ ସ୍ମରଣ କରିବେ। ତ ବନ୍ଧୁଗଣ, ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଯଦି ଭଲ ଲାଗିଥାଏ ତ ଭିଡ଼ିଓକୁ ସେୟାର ଏବଂ ଲାଇକ୍ଟେ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମୋ ବୁଦ୍ଧାୟ।